ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ। ଜ୍ୟେଷ୍ଠ ଅମାବାସ୍ୟା ମେ 16ରେ ପଡ଼ୁଛି। ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ। ହଳଦିଆ ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରାଯାଏ। ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଦେବୀ ସାବିତ୍ରୀ, ମା ପାର୍ବତୀ, ଲକ୍ଷ୍ମୀଙ୍କୁ ଓ ଲକ୍ଷ୍ମୀ ନାରାୟଣଙ୍କୁ, ଶିବଙ୍କର ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଫଳ, ମୂଳ, ଜୁସ୍, ଶାଗୁ, ପଣା, ଗଜାମୁଗ, ଗଜାବୁଟ ଖାଇପାରିବେ। ଘରେ କିମ୍ବା ମନ୍ଦିରରେ ବରଗଛ ମୂଳରେ ମଧ୍ୟ ପୂଜା କରାଯାଏ। ସବୁ ପ୍ରକାର ଫଳରେ ପୂଜା କରାଯାଏ। ପାଞ୍ଚ ପ୍ରକାରର ଫଳରେ ପୂଜା କରାଯାଏ। ପାଞ୍ଚ ପ୍ରକାର ଫଳ, ଫୁଲ, ଗଜାମୁଗ, ବରକୋଳି ପତ୍ର, କର୍ପୂର, ଝୁଣା, ହଳଦୀ, ଅକ୍ଷତ, ଚନ୍ଦନ, ସିନ୍ଦୁର, ଘିଅ ଦୀପ, ଧୂପ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ପୂଜା ବ୍ରତ ମାଳି ଇତ୍ୟାଦି। ସାବିତ୍ରୀ ବ୍ରତରେ ସାତଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ହଳଦିଆ ରଙ୍ଗର ବ୍ରତ ଧାରଣ କରନ୍ତି ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ଧାରଣ କରିପାରିବେ। ଗର୍ଭବତୀ